ଶୁଭ ନବବର୍ଷ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ନବବର୍ଷ ପାଇଁ। ଏବେ ଆରମ୍ଭ ହେଲା ଆମର କେକ୍ କଟିଂ ପିଲାମାନଙ୍କର। Welcome 2026। ଦେଖନ୍ତୁ ସମସ୍ତଙ୍କ ମନରେ କେତେ ଖୁସି, କେତେ ଆନନ୍ଦ ଏଇ ନବବର୍ଷ ପାଇଁ। ପିଲାମାନେ କ'ଣ ଜାଣନ୍ତୁ ବା ନ ଜାଣନ୍ତୁ, କେକ୍ କଟିଂ ହେଲେ ସେମାନେ ଭାବନ୍ତି ତାଙ୍କର ସବୁକିଛି। ଆମେ ନୂଆବର୍ଷକୁ ଗୋଟେ କେକ୍ କଟିଂ ସହିତ welcome କରିବା। କିନ୍ତୁ ଆମ ଟାଇମ୍ରେ ସେସବୁ ନଥିଲା। ଆମ ଟାଇମ୍ରେ ଥିଲା ଆମେ ଭୋଜି କରିବା। ସୋ ଆଜି ଗୋଟେ ଭୋଜିର ଆୟୋଜନ ହେଇଛି ମୋ ଆଈ ପାଇଁ। ଆଈ ପାଇଁ ନୁହେଁ ତ, ଆଈ ତରଫରୁ, ମାନେ ମୋ ମାମୁଁ ମାଉସୀ ମାନେ ମିଶିକି ମା ଗୋଟେ ଗେଟ୍ ଟୁଗେଦର୍ କରିବା। ଖାଲି ସେଇମାନଙ୍କୁ ନାହିଁ, ମାଆର ତା ସମୁଦି ସମୁଦୁଣୀ, ମୋ ମାଉସୀର ଆଉ ମୋ ମାମୁଁ ଘର ତରଫରୁ ସମସ୍ତେ ଏକଜୁଟ ହେଇଛନ୍ତି। ଆପଣ ଭାବୁଥିବେ ବହୁତ ସିନିୟର ସିଟିଜେନ୍ମାନଙ୍କ ଭିତରେ ଏତେ ୟଙ୍ଗ ପିଲା କ'ଣ? ଆକ୍ଚୁଆଲି ସେମାନଙ୍କ ପାଖରୁ ହିଁ ଆମର ସ୍ଥିତି, ସେମାନଙ୍କ କଥା, ସେମାନଙ୍କର କାର୍ଯ୍ୟକଳାପ ସବୁକିଛିରେ ଆମକୁ ହିଁ ଦେଖାଯାଏ। ଦେଖନ୍ତୁ ଲାବ୍ୟା ଆଉ ଇରା କେମିତି କ'ଣ ନାଚ ଗୀତ କରୁଛନ୍ତି, ତା ମାଇଁ ଯାଇ ପଚାରୁଛି। ଏଠି ବହୁତ ସାରା ଗପ ଚାଲିଛି, ବିଭିନ୍ନ ବିଷୟରେ ଆଲୋଚନା, ବିଭିନ୍ନ ବିଷୟରେ କଥାବାର୍ତ୍ତା। ବୋଧହୁଏ ନିଜ ପୂର୍ବ ସମୟକୁ ଫେରି ପାଇ ସେମାନେ ଖୁସି ଅନୁଭବ କରୁଛନ୍ତି। କାହା ସହିତ? ଆମମାନଙ୍କ ସହିତ। ଏଇଠି ମୋ ମା ଦେଖୁଛି ସମସ୍ତେ କେତେ ଭଲରେ କଥା ହେଉଛନ୍ତି। ମୋ ମାଉସୀ କ'ଣ ପଚାରି ଦେଉଛି। ଆଈକୁ ମଝିରେ ବସେଇ ଦେଇଛନ୍ତି, ତୁ ମଝିରେ ବସ, ଆମେ ତ ଚାରିପାଖରେ ରହିବୁ। ଯେମିତି ଆମକୁ ସେ ଗୋଟେ ଗଛ ଇଏରେ ବାନ୍ଧିକି ରଖିଥିଲା। ବହୁତ ମସଗୁଲ ସମସ୍ତେ। ଇଏ ଚେକ୍ କରୁଛନ୍ତି ଯାଇ ଗୀତଟା ଠିକ୍ରେ ବାଜୁଛି ନା ନାହିଁ। ଏବେ ଚାଲିଲୁ ଆମେ ଆମ ଜାଗାକୁ, ମାନେ ଜୟଦେବ ପୀଠ, ଯେଉଁଟାକି ମୋ ମାମୁଁ ଘର ପାଖରେ ପୀଠ। ଆମ ଛୁଆବେଳେ ବୁଲୁଥିଲୁ, ବହୁତ ସୁନ୍ଦର ଲାଗେ। ସେତେବେଳେ ଅବଶ୍ୟ ଏତେ ଡେକୋରେଟିଭ୍ ୱେରେ ନଥିଲା, ବର୍ତ୍ତମାନ ବହୁତ ଭଲ ହେଇଯାଇଛି। ଆପଣମାନେ ବି କେବେ ଆସିବେ ଜୟଦେବ ପୀଠକୁ, ବହୁତ ସୁନ୍ଦର ଲାଗିବ। ଜୟଦେବଙ୍କର ପୂର୍ବ କାରୁକାର୍ଯ୍ୟ ଭରା ସବୁକିଛି ଜିନିଷ ସେମାନେ ସାଇତି ରଖିଛନ୍ତି। ଏଣ୍ଟର କଲାବେଳକୁ ଆପଣ ଦେଖିପାରିବେ ବହୁତ ଭଲ ଜିନିଷ, ପିଲାମାନଙ୍କୁ ବି ଭଲ ଲାଗିବ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆମେ ବି ବୁଲି ଚାଲିଲୁ। ଆମେ ଖାଲି ବୁଲିଲୁନି, ଫଟୋ ଉଠେଇବା ତ ମ୍ୟାଣ୍ଡେଟୋରୀ, ତା ବିନା କ'ଣ କିଛି ଅଧୁରା? ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଆପଣଙ୍କୁ ଏତେ ଭଲ ଲାଗିବ, ଆପଣ ଭାବିବେ ଗୋଟେ ଗାଁ ଭିତରେ ବି ଏତେ ସୁନ୍ଦର ଜିନିଷ ଅଛି। ଏଇଠି ପୋଜ୍ ଦେଉଛି ଆମ ଶ୍ରୀ ଫଟୋ ନେବା ପାଇଁ। ଏଇଠି କାରୁକାର୍ଯ୍ୟ, ଏଠି ଭାଇ ବି ଛିଡ଼ା ହେଇଛନ୍ତି। ଦେଖନ୍ତୁ ଏଇଠି ବି ଫଟୋ ଉଠାଇବା ପାଇଁ ସମସ୍ତଙ୍କର ଭିଡ଼ ଲାଗି ରହିଛି। ଆପଣମାନେ ଦେଖୁଥିବେ, ଇଏ ହେଉଛି ମୋ ପରିବାର। ଦେଖନ୍ତୁ ଲବ୍ୟା କେମିତି ଫୁଲେଇ ହେଇ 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 ଆସୁଛି ଆଉ ଫଟୋ ଉଠାଇବା ପାଇଁ ପୋଜ୍ ଦେଉଛନ୍ତି। ଏଠି ଭାଇର ବାପୁର କ'ଣ ଗୋଟେ କଥାବାର୍ତ୍ତା ଚାଲିଛି। କଥାବାର୍ତ୍ତା ନୁହେଁ ତ, ମୁଁ କହିଲି ଗୋଟେ ଭିଡ଼ିଓ କରିବି, ସେ କେମିତି ଭିଡ଼ିଓକୁ ରୂପାନ୍ତର ଦେବା ପାଇଁ ହାତ ଗୋଡ଼ ଟେକି ଦେଉଛି। ସମସ୍ତଙ୍କର ହସ ଖୁସି ଏତେ ଭଲ ଲାଗେ। ନୂଆ ବର୍ଷକୁ ସ୍ୱାଗତ କରିବା ଆମେ ହସ ଖୁସିରେ। କେମିତି ଡେଇଁ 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 ହେଇ ଲବ୍ୟା ଚାଲୁଛି ଆଉ ତା ବାବା ସାଙ୍ଗରେ ଗେହ୍ଲା ବି ହେଉଛି। ଗେହ୍ଲା, ଶ୍ରଦ୍ଧା, ଭଲ ପାଇବାକୁ ନେଇକି ତ ଆମ ଜୀବନ କେତେ ଆନନ୍ଦମୟ। ଏଇ ଜୀବନ, ଏ ଜୀବନକୁ ସବୁବେଳେ ଆନନ୍ଦମୟ ରଖିବାଟା ହିଁ ବହୁତ ଭଲ। ଏଇଠି ଭାଉଜ, ମା, ଭାଇ, ଆରେ ଆସନ୍ତୁ ଦେଖିବେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଏଇ ଭିତରେ ଆପଣଙ୍କର ଅଛି। ମୁଁ ଟିକେ ମୋ ହାତ ଗୋଡ଼ ଛାଟି ହେଇକି ପଳେଇଲି, ଠିକ୍ଠାକ୍ ଦେଖାଯାଉଛି କି ନାହିଁ। ଦେଖନ୍ତୁ ଏଠି କେତେ ସାରା କାରୁକାର୍ଯ୍ୟ ଭରା ଜିନିଷକୁ ସାଇତିକି ରଖିଛନ୍ତି। ଯେଉଁମାନେ ଟୁରିଷ୍ଟ ଆସିବେ ସେମାନେ ଦେଖିପାରିବେ। ଆମମାନେ ତ ଛୋଟବେଳୁ ଦେଖୁଥିଲୁ, ଏସବୁକୁ ଭଲ ଭାବରେ ସଜଡ଼ା ହେଇନଥିଲା, କିନ୍ତୁ ଏତେ ଏବେ ସୁନ୍ଦର ସେ ସଜଡ଼ା ହେଇଯାଇଛି ଜୟଦେବଙ୍କ ପୀଠ। ଆଉ ଇଏ ହେଉଛନ୍ତି ଜୟଦେବ। ବହୁତ କୃଷ୍ଣଙ୍କର ମୂର୍ତ୍ତି, ସବୁ ପ୍ରକାର ଜିନିଷ ଏଠି ରଖାହେଇଛି, ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଭରା ସବୁ ଜିନିଷ ଏଠି ଦେଖିବେ। ଯେଉଁଗୁଡ଼ାକ ମାଟି ତଳୁ ଉଦ୍ଧାର କରାହେଇଛି, ବିଭିନ୍ନ ପ୍ରକାର ପଥର, ପଥର ଜନିତ ଜିନିଷ, ତାକୁ ମଧ୍ୟ ଆପଣ ଦେଖିପାରିବେ। ଏଇଠି ସେମାନେ ଆମେ ଦେଖିକି ଜଷ୍ଟ ଫେରୁଛୁ। ଭଲ ଲାଗିଲା, ମୋ ପିଲାମାନଙ୍କୁ ବି ବହୁତ ଭଲ ଲାଗିଲା ଜାଗାଟା। ଏଇଠି ମୋ ବାବା କ'ଣ ସବୁ ବୁଝାବୁଝି କରୁଛନ୍ତି, କ'ଣ କିଏ ଖାଇଲା କି ନାହିଁ, କି ତୁମମାନେ ଖାଅ। ଏଠି ଖାଇବା ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୋ ଶାଶୁ, ନନା, ବୋଉ ସବୁ ବସି ପଡ଼ିଲେଣି। ଆଉ ଏଇଠି ଆଈ ଦେଖୁଛି ସବୁ ଖାଇବା ପିଇବା ଠିକ୍ଠାକ୍ ହେଉଛି ନା ନାହିଁ, ତା ଜୋଇମାନେ ଠିକ୍ଠାକ୍ ଖାଇଲେଣି କି ନାଇଁ ନାଇଁ, ତା ନାତି ନାତୁଣୀମାନେ ଠିକ୍ ଖାଇଲେ ନା ନାହିଁ। ଆଈ ଘର ୱିଣ୍ଟର ଭ୍ୟାକେସନରେ ବୁଲିଯିବା ଆମ ପାଇଁ ଗୋଟେ ନିଆରା। ବର୍ତ୍ତମାନ ସେଇଠିକି ଆମେ ଫେରି ଯାଇଛୁ ପୁଣି ଆଈ ଘରକୁ। ଆଈ ତ ମୁଁ ଡାକେନି, ମୋ ମା ଡାକେ। ବିଭିନ୍ନ ଖାଦ୍ୟର ପରସା ଏଠି ଥୁଆ ହେଇଛି, ଆପଣମାନେ ଚାହିଁଲେ ବି ଆସିକି ଜଏନ୍ କରିପାରିବେ। ଭୋଜି କମ୍, ହସ ମଜା ବହୁତ ଅଧିକା। ଏତେ ଭଲ ଲାଗିବ ଦିନ। ଆମେ ଭାବିଲୁ ବର୍ଷର ଆରମ୍ଭ, ନୂତନ ବର୍ଷ ହେବାକୁ ଯାଉଛି, ତ ଏମିତି କିଛି ମଜାର। ତାପରେ ମୁଁ ମୋ ଖାଇବା ପ୍ଲେଟ୍ ପାଖରେ ବସି ପଡ଼ିଲି। ସଙ୍ଗୀତା ଦେଇ, ଆମ ଶ୍ରୀ, ମୋ ଭାଉଜ, ଆମେ ବସି ପଡ଼ିଲୁ। ଅନ୍ୟମାନେ ଖାଇସାରିଥିଲେ, ଯେହେତୁ ଆମେ ଛୁଆଙ୍କ ଖାଇବାରେ ବ୍ୟସ୍ତ ଥିଲୁ। କିଛି କିଛି ଜଣ ମଧ୍ୟ ଖାଉଛି, ଏଇଠି ରୂପା ବି ଖାଉଛି, ଅନ୍ୟମାନେ ବି ଖାଉଛନ୍ତି। ବାବା ଆସି ପଚାରୁଛନ୍ତି ତାଙ୍କ ବୋହୂକୁ, ତୁମେ ଖାଉଛ ତ ଠିକ୍ଠାକ୍ରେ? ଶ୍ୱଶୁର ବୋହୂଙ୍କର ସମ୍ପର୍କ ବି ଗୋଟେ ଅଲଗା ପ୍ରକାର, ବାପ ଝିଅଙ୍କଠୁ ବି ବହୁତ ଅଧିକା। ଏଇଠି ମୋର ଦୁଇ ପିଲା ଲାଗି ପଡ଼ିଛନ୍ତି, ମା ବି ଖାଇବାରେ ବ୍ୟସ୍ତ, ସମସ୍ତେ ଖାଇବାରେ। ମୋ ପିଲା ଦେଖନ୍ତୁ, ଇରାର ଲାବ୍ୟାର ତା ଜେଜ ପଛରେ ଲାଗି ଯାଇଛନ୍ତି। ଜେଜ ପାଖରେ ନାତି ନାତୁଣୀ ଲାଗିବା ଗୋଟେ କଥା। ସମସ୍ତେ ଖାଉଛନ୍ତି, ବହୁତ ଭଲ ଲାଗୁଛି। ଖାଲି ସେତିକି ନୁହେଁ, ଏବେ ଗୋଟେ ଗୁପଚୁପ୍ ବାଲା ବି ପହଞ୍ଚି ଯାଇଛି। ଗାଁର ଗୁପଚୁପ୍ ସ୍ୱାଦ ନିଆରା। ମୁଁ କହିଲି, ଆରେ ସୁ ଖାଅ ଖାଅ, ଏଠିକା ଗୁପଚୁପ୍ ଆହୁରି ଭଲ ଲାଗିବ ତୁମ ଭୁବନେଶ୍ୱର ଗୁପଚୁପ୍ ଅପେକ୍ଷା। ଖାଇସାରିକି ମଧ୍ୟ ଏତେ ଲୋଭ, ସମସ୍ତେ ଗୋଟେ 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 କରି ଖାଇଦେଲେ। ଏମିତି ଦିନଟି ବହୁତ ଭଲରେ କଟିଲା। ଆପଣଙ୍କ ଶୁଭ ନବବର୍ଷ।